ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମଠାରେ ଆଜିଠାରୁ ଆରମ୍ଭ ହୋଇଛି ଇଣ୍ଟରପୋର୍ଟ ଆନୁଆଲ୍ ଆଥଲେଟିକ୍ ମିଟ୍ 2020। ସର୍ବଭାରତୀୟ ସ୍ତରରେ ଥିବା 8ଟି ମେଜର ପୋର୍ଟର ଆଥଲେଟ୍ମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରିକେଶ ରାୟ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ବୋଲି ଜଣାପଡ଼ିଛି। ଏହି ଆନୁଆଲ୍ ଆଥଲେଟିକ୍ ମିଟ୍ରେ 250 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ମୋଟ 127ଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏଥିରେ ବିଭିନ୍ନ ବନ୍ଦରର କର୍ମଚାରୀ, ସେମାନଙ୍କ ପରିବାର ଓ ପୂର୍ବତନ କର୍ମଚାରୀମାନଙ୍କ ପାଇଁ ଅଲଗା ଅଲଗା ବିଭାଗ ପ୍ରତିଯୋଗିତା ନିମନ୍ତେ ରଖାଯାଇଥିବା ଜଣାପଡ଼ିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।